प्रेज द लॉर्ड, प्रभु जीशुख्रीष्ट बहुमूल्य नाम रे एवं पुणी थरे आसुथिबा से जीवित परमेश्वर नाम रे मु आपण मानंकु समस्त को स्वागत एवं नमस्कार ज्ञापन करे। प्रिय माने आमे माने जानियोछु जे आज आमे सही पाम दिवस पाम डे पालन करूछु। आज एही पाम डे रो उद्देश्य आमे माने जानियोछु जे एही दिन को आम प्रभु जीशु ख्रीष्ट को आम हृदय रे स्वागत करिथाउ एवं आम्भे माने समस्ते आमर इच्छा निजर इच्छा रे प्रभु जीशु ख्रीष्ट अनुगमन करिथाउ। प्रभु को नाम धन्य हो। आज विशेष खुशी रो विषय विशेष आनंद रो विषय जे आम मानक ग्रहण रे बड़ भाई प्रभुंकर दास इच्छापुरी सरोज कुमार छत्रिया से आम मानक ग्रहण रे अछंती एवं से आम मानक एक सुंदर गीत ए पाम दिवस उपलक्षे सुनाउथिबे एवं एहा परे परे आम सहित आम सहित प्रभुंकर दास अरुण महापात्र अछंती से आम मानक समस्त को से ही पाम दिवस उपलक्षे ईश्वरंकर वाक्य दे आम मानंकु समस्तंकु उत्साहित करुथिबे। आमेन। प्रेज द लॉर्ड। पूर्व काल रे थरे से जेरुसालम रे गाइले पिला माने प्रशंसा जीशु नामे बोइले जय श्री जीशु को दाऊद संतान जीशु को जय जीशु जय जीशु जय जीशु राजांकु आस गाइसु स्वरे निशितांक संगरे हे संगी पिला माने अति आनंद मने बोलो हे जय श्री जीशुंकु दाऊद संतान जीशुंकु जय जीशु जय जीशु जय जीशु राजांकु दूत माने स्वर्ग रे साधु माने पृथ्वी रे गांति हृष्ट चीते जीशु प्रशंसा नीते बोलो हे जय श्री जीशुंकु दाऊद संतान जीशुंकु जय जीशु जय जीशु जय जीशु राजांकु केड़े बोध अगम्य अटईतांक प्रेम कले से प्राण दान तुम्भ आम्भ कारण बोलो हे जय श्री जीशुंकु दाऊद संतान जीशुंकु जय जीशु जय जीशु जय जीशु राजांकु आजि उत्सव दिन केड़े आनंद मन येसु गाइसु स्वरे जीशु न
ଯୀଶୁଙ୍କୁ ଦାଉଦ ସନ୍ତାନ ଯୀଶୁଙ୍କୁ ଜୟ ଯୀଶୁ ଜୟ ଯୀଶୁ ଜୟ ଯୀଶୁ ରାଜାଙ୍କୁ। ଆସନ୍ତୁ ଆମେମାନେ ଏହି ସମୟରେ ପରମେଶ୍ୱରଙ୍କ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଥରେ ପ୍ରାର୍ଥନା କରିବା। ପବିତ୍ର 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 ଅତି ପବିତ୍ର ପ୍ରେମମୟ ପରମେଶ୍ୱର ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ଆମ ମାନଙ୍କର ମଧ୍ୟବର୍ତ୍ତୀ ଈଶ୍ୱର। ପ୍ରାର୍ଥନା କରୁଛୁ ବାପା, ଏହି ସମୟରେ ତୁମର ପବିତ୍ର ଉପସ୍ଥିତି ତୁମେ ଆମ ମାନଙ୍କ ମଧ୍ୟରେ ଦିଅ, ଯେ ପ୍ରକାର ପ୍ରଭୁ ସେହି ପବିତ୍ର ଉପସ୍ଥିତି ମଧ୍ୟରେ ଆମମାନେ ତୁମ ନାମର ଗୁଣାନୁବାଦ କରିବୁ, ଗୌରବ କରିବୁ। ପୁଣି ଆଜି ଯେଉଁ ବାକ୍ୟ ଏହି ସ୍ଥାନରେ ଆମେ ଉଚ୍ଚାରଣ କରିବାକୁ ଯାଉଛୁ ପ୍ରଭୁ, ସେହି ବାକ୍ୟ ଯେପରି ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହେବ ଏବଂ ପ୍ରଭୁ କେବଳ ତୁମ ନାମ ଉଚ୍ଚୀକୃତ ହେବ, ତୁମ ନାମ ପବିତ୍ରୀକୃତ ହେବ ଏବଂ ପ୍ରଭୁ ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରିବ, ସେ ପ୍ରକାର ତୁମେ ସାହାଯ୍ୟ କର। ସୟତନ ଯେ ପ୍ରକାର ପ୍ରଭୁ କାହାରି ଜଣଙ୍କୁ ହେଲେ ଭୁଲାଇ ପାରିବ ନାହିଁ, ମାତ୍ର ପ୍ରଭୁ ଏଇ ବାକ୍ୟ ଯେତେ ଜାଗାରେ ପଡିବ ପ୍ରଭୁ ପ୍ରତ୍ୟେକ ଜଣ ଯେ ପ୍ରକାର ପ୍ରଭୁ ତୁମ ଉଦ୍ଦେଶ୍ୟରେ ଉଠିବେ ସେ ପ୍ରକାର ସାହାଯ୍ୟ କର। ବିଶେଷ କରି ପ୍ରାର୍ଥନା କରୁଛୁ ଅନ୍ଧକାର ଶକ୍ତି ସକଳକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ, ସମସ୍ତ ପ୍ରକାର ଡିଷ୍ଟର୍ବିଂ ଏଲିମେଣ୍ଟସକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ ପ୍ରଭୁ, କେବଳ ତୁମର ପବିତ୍ର ଉପସ୍ଥିତି ପୁଣି ସାହାଯ୍ୟ ଆମମାନଙ୍କ ମଧ୍ୟକୁ ପ୍ରତି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି ଦୟା ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତମାନ। ମୋର ପ୍ରିୟଗଣ, ଆଜିର ଏଇ ଖଜୁରୀ ରବିବାରରେ ମୁଁ କୌଣସି ବାକ୍ୟ ପ୍ରଚାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ମୁଁ ଜାଣିଛି ଆପଣମାନେ ମୋଠୁ ଅନେକ ଦୂରରେ ଅଛନ୍ତି, ମତେ ହୁଏତ ଉତ୍ତର ଦେଇପାରିବେ ନାହିଁ, କିନ୍ତୁ ମୁଁ ଇଚ୍ଛା କରୁଅଛି ଯେ ଆପଣମାନେ ନିଜେ ନିଜକୁ ଏହାର ଉତ୍ତର ଦିଅନ୍ତୁ। ମୋର ପ୍ରଶ୍ନଟି ଠିକ ଏହି ପ୍ରକାର, ଆପଣମାନେ ଯେଉଁମାନେ ବର୍ତ୍ତମାନ ମତେ ଶୁଣୁଛନ୍ତି, ଆପଣମାନେ ଗୋଟେ ମିନିଟ୍ ନିଜକୁ ଆଗେ ପଚାରନ୍ତୁ ଯେ ଆପଣଙ୍କ ବୟସ କେତେ। ମନେ କରନ୍ତୁ ଆପଣଙ୍କ ବୟସ 20 ବା 30 ବର୍ଷ, ତ ଏଇ 20 ବର୍ଷ ବା 30 ବର୍ଷ ମଧ୍ୟରେ ପ୍ରଭୁ ଆପଣଙ୍କ ଜୀବନରେ ଯାହା ସବୁ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ଅନେକ କରିଥିବେ ମୁଁ ବିଶ୍ୱାସ କରୁଛି, ସେଥିମଧ୍ୟରୁ ବର୍ଷକୁ ଗୋଟିଏ ହିସାବରେ 20 କିମ୍ବା 30 ଆପଣଙ୍କ ବୟସ ଯେତିକି ସେତିକିଟା ଆଶ୍ଚର୍ଯ୍ୟ କର୍ମ ମନେ ପକେଇବାକୁ ଚେଷ୍ଟା କରନ୍ତୁ, ତ ସେତିକିଟା କୃପା ଯେ ଆପଣ ଯାହା ଈଶ୍ୱର ଠାରୁ ପାଇଛନ୍ତି ତାହା ନିଜର ପ୍ରିୟଜନ ସହିତ ସେୟାର କରିବାକୁ ଚେଷ୍ଟା କରନ୍ତୁ, ତ ନିଜେ ନିଜକୁ ଟିକେ ପରୀକ୍ଷା କରି ଦେଖନ୍ତୁ ତ ଯେ ଆପଣଙ୍କର ସେଇ ସମସ୍ତ ବିଷୟ ସ୍ମରଣରେ ଅଛି ତ। କାରଣ ପ୍ରଭୁ ଆମମାନଙ୍କ ପ୍ରତି ଯେଉଁ ସବୁ କୃପା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଯେ ସମସ୍ତ ଦୟା ଦେଇଅଛନ୍ତି, ପ୍ରଭୁ ଆମମାନଙ୍କ ଜୀବନରେ ଯେ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ଯଦି ଆଜି ଆମମାନେ ତାହାକୁ ସ୍ମରଣ ରଖିପାରିନାହୁଁ ତେବେ ବିଶ୍ୱାସ କରନ୍ତୁ ବାଇବଲରେ ଯିହୁଦୀୟ ଲୋକମାନେ ଖଜୁରୀ ରବିବାର ପାଳନ କରିଥିଲେ ଆଉ ଆମମାନେ ସେଥିପାଇଁ ପାଳନ କରୁଥିଲା, କିନ୍ତୁ ଆମେମାନେ ସେଇ ପର୍ବର ମୁଖ୍ୟ କେବେ ହେଇପାରିବା ନାହିଁ। ମୋର ପ୍ରିୟଗଣ, ମୁଁ ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟିଏ ବିଷୟ ଆପଣମାନଙ୍କୁ କହିବାକୁ ଚାହେଁ। ଇସ୍ରାଏଲ ଲୋକମାନେ ଯେତେବେଳେ ମିସରରେ ଥିଲେ, ଆମେ ଦେଖିଛୁ ପରମେଶ୍ୱର ମହା ମହା ଆଶ୍ଚର୍ଯ୍ୟ କର୍ମ କଲେ, ଯେ ପ୍ରକାର ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱରଙ୍କର ଲୋକମାନଙ୍କୁ ମିସର ଛାଡ଼ିଦେବ, ନେଇଯାଅ ତୁମ ଲୋକମାନଙ୍କୁ ବୋଲି କହ, କିନ୍ତୁ ବିଶ୍ୱାସ କରନ୍ତୁ ସେ ସମସ୍ତ ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କୁ ଦେଖେଇବା ପାଇଁ କରୁଥିଲେ, ମିସରର ଫାରକୁ ନୁହେଁ। ଏହାର ବାଇବଲର ସବୁଠୁ ବଡ ପ୍ରମାଣ କଣ ଜାଣିଛନ୍ତି? ବାଇବଲରେ ଲେଖାଯାଏ ଆଉ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ବିସ୍ତାର କରିବା ପାଇଁ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କଲେ, ଇସ୍ରାଏଲୀୟ ଲୋକମାନେ ସେ ସମସ୍ତ ପାସରି ଗଲେ। ଆଜି ଆପଣମାନେ ମୁଁ ସେଇ ପ୍ରକାର ଲୋକମାନେ ନୁହଁ ତ, ଯାହା ଜୀବନରେ ଈଶ୍ୱର ମହା ମହା ଆଶ୍ଚର୍ଯ୍ୟ କର୍ମ କଲେ, ମୃତ୍ୟୁ ମୁଖ ରୂପରେ ଆଣିଲେ, ପ୍ରତ୍ୟେକଟି ଦୁର୍ବଳତାରେ ଆପଣଙ୍କର ସାମର୍ଥ୍ୟ ପ୍ରକାଶ କଲେ, ସେଇ ପରମେଶ୍ୱରଙ୍କୁ ଯାଇଅଛୁ। ସେଇ ପରମେଶ୍ୱର ଆମମାନଙ୍କ ଜୀବନରେ କି କି କାର୍ଯ୍ୟ କଲେ ସେ ସବୁକୁ ପାସରି ଯାଇଅଛୁ, ଯୋଉଥିପାଇଁ ଆମମାନେ ଆଜି ସ୍ମରଣ ବି କରିପାରୁନାହୁଁ, ଏକାବେଳେ 20-30 ଆଶ୍ଚର୍ଯ୍ୟ କର୍ମ ବି କହିପାରୁନାହୁଁ ଯାହା ପରମେଶ୍ୱର ଆପଣଙ୍କର ଆଉ ମୋ ଜୀବନରେ କରିଅଛନ୍ତି। କି ଦୁଃଖର କଥା ଆମମାନଙ୍କ ପାଇଁ। ମୋର ପ୍ରିୟଗଣ, ଯଦି ଆମମାନଙ୍କ ଜୀବନ ସାକ୍ଷ୍ୟମୟ ଜୀବନ ନୁହେଁ, ଆମମାନଙ୍କର ଜୀବନ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଜୀବନ ନୁହେଁ,
ତେବେ ଖଜୁରୀ ରବିବାର କିଛି ମାନେ ନାହିଁ। ମୁଁ ଆଜି ତାହା ହିଁ କେବଳ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା କରୁଛି ଯେ ବାସ୍ତବରେ କଣ ପାଇଁ ଖଜୁରୀ ରବିବାର ବିଶ୍ୱାସୀ ମାନଙ୍କର ନିମନ୍ତେ ଏକ ବୃହତ୍ତର ବିଷୟ ଅଟେ, ସାଧାରଣ ବିଷୟ ନୁହେଁ। ଆପଣ ମାନେ ଜାଣିଛନ୍ତି, ଯଦି ଆପଣ ମାନେ ମୋ ସହିତ ବାଇବଲ ଖୋଲିବେ, ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟର ସମ୍ପୂର୍ଣ୍ଣ 12 ଅଧ୍ୟାୟର 19 ପଦ ପର୍ଯ୍ୟନ୍ତ ଯଦି ପଢିବେ, ସେ ସ୍ଥାନରେ ସମସ୍ତ ଘଟଣାବଳୀ ବର୍ଣ୍ଣନା କରାଯାଇଅଛି। ଆଉ ମୁଁ ସେ ସମସ୍ତ ଘଟଣାବଳୀ ଆପଣମାନଙ୍କୁ ଅତି ସଂକ୍ଷେପରେ କହେ। କଣ ହେଲା ଏ ପ୍ରକାର ଯେ ଯେଉଁ ଯିହୁଦୀୟ ଲୋକମାନେ କିଛି ଦିନ ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଥର ଫୋପାଡ଼ି ମାରିବାକୁ ଚେଷ୍ଟା କରିଥିଲେ, ସେଇ ଯିହୁଦୀୟ ଲୋକମାନେ ହାତରେ ବାହୁଙ୍ଗା ଧରି ଉଚ୍ଚ ସ୍ୱର କରି କହିବାକୁ ଲାଗିଲେ, ହୋସାନା, ଯିଏ ଆସୁଛନ୍ତି ସେ ଧନ୍ୟ। ସେଇ ସ୍ଥାନରେ ଏଇ ପ୍ରକାର ଲେଖାଯାଏ, ଯଦି ଆପଣମାନେ 12 ଅଧ୍ୟାୟ ଖୋଲିବେ, ସେ ସ୍ଥାନରେ ଏଇ ପ୍ରକାର ଲେଖାଯାଏ 12 ଅଧ୍ୟାୟରେ 13 ପଦରେ, ଖଜୁରୀ ବାହୁଙ୍ଗା ଘେନି, 12 ପଦରୁ ପଢୁଛି, ତହିଁ ଆର ଦିନ ପର୍ବକୁ ଆସୁଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜେରୁସାଲମକୁ ଆସୁଛନ୍ତି ବୋଲି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ତରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲ ରାଜା। କଣ ଏ ପ୍ରକାର ବିଷୟ ଘଟିଲା ଯେ ଯେଉଁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଥର ପକେଇ ମାରିବାକୁ ଚେଷ୍ଟା କରୁଥିଲେ, ଆଜି ସେମାନଙ୍କ ନିମନ୍ତେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଉଚ୍ଚ ସ୍ତର କରୁଛନ୍ତି। ଆପଣ ମାନେ ଜାଣନ୍ତି ବାଇବଲରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାମ ହେଉଛି ଲାଜାର। ଆଉ ଲାଜାରକୁ ବାଇବଲ ସାକ୍ଷ୍ୟ ଦିଏ ପ୍ରଭୁ ବହୁତ ସ୍ନେହ କରୁଥିଲେ, କେବଳ ଲାଜାରକୁ ନୁହେଁ, ମାତ୍ର ତାର ଭଉଣୀ ମାର୍ଥା ଏବଂ ମରିୟମକୁ ମଧ୍ୟ। ଆଉ ଲାଜାରର ନଗରୀରେ ବା ବେଥନିଆରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନଥିବା ସମୟରେ ଲାଜାର ଅସୁସ୍ଥ ହେଲେ, ଲାଜାର ପୀଡିତ ହେଲେ, ଆଉ ତତ୍କ୍ଷଣାତ୍ ଯୀଶୁଙ୍କ ନିକଟକୁ ଖବର ପଠାଗଲା ଯେ ପ୍ରଭୁ ଆପଣ ଯାହାକୁ ସ୍ନେହ କରନ୍ତି ସେ ଆଜି ପୀଡିତ ଅଛି, ପ୍ରଭୁ ଆପଣ ଯାହାକୁ ଅତି ସ୍ନେହ କରନ୍ତି ସେ ଆଜି ଅସୁସ୍ଥ ଅଛି, ସେ ଆଜି ବିଛଣାରେ ଅଛି, ଆପଣ ଟିକେ ଆସନ୍ତୁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 4 ପଦରେ, କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି। ମୁଁ ସେଥିପାଇଁ ଆରମ୍ଭରୁ ଆପଣଙ୍କୁ ପଚାରିଲି, କେତେ ଆଶ୍ଚର୍ଯ୍ୟକର୍ମ ଆପଣଙ୍କ ଜୀବନରେ ହେଇଛି, ମନ ଅଛି କି? କାରଣ ଆମମାନଙ୍କ ଜୀବନରେ ଯୋଉ ସବୁ ଆଶ୍ଚର୍ଯ୍ୟକର୍ମ ହେଇଛି, ବା ଅନ୍ୟ ଭାଷାରେ କହିଲେ ଆମେମାନେ ଯେତେ ସବୁ ବିଷୟରେ ଦୁର୍ବଳ ଥିଲୁ, ଆଉ ପରମେଶ୍ୱରଙ୍କର ସାମର୍ଥ୍ୟ ଆମମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି, ସେ ପ୍ରତ୍ୟେକଟି ସ୍ଥାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରଯୁଜ୍ୟ ଅଟେ ଯେ ଏହି ପୀଡା, ଏହି କଷ୍ଟର ଦିନ ତୁମମାନଙ୍କର କ୍ଷତି ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କର ମହିମା ନିମନ୍ତେ। ଅର୍ଥାତ୍ ଆମେମାନେ ଯୋଉ ସବୁ ବିଷୟରେ ଦୁର୍ବଳ ଥିଲୁ, ଆଉ ଯେଉଁ ସବୁ ବିଷୟରେ ଆମମାନେ ଈଶ୍ୱରଙ୍କ କ୍ରିୟା ସକଳ ଦେଖିଲୁ, ସେ ସମସ୍ତ ବିଷୟ ଦ୍ୱାରା ଈଶ୍ୱରଙ୍କ ନାମ ମହିମାନ୍ୱିତ ହେବା କଥା। କିନ୍ତୁ ଦୁଃଖର କଥା, ଆଜି ଆପଣଙ୍କୁ ବି ମତେ ତାହା ସ୍ମରଣରେ ବି ନାହିଁ ଯେ ପ୍ରଭୁ ମୋ ଜୀବନରେ କେତେ ଆଶ୍ଚର୍ଯ୍ୟକର୍ମ କରିଅଛନ୍ତି। ପ୍ରଭୁ ଯୀଶୁ କହିଲେ, ତାହା ମୃତ୍ୟୁ ନିମନ୍ତେ ନୁହେଁ, ତାହା ଈଶ୍ୱରଙ୍କ ଗୌରବ ନିମନ୍ତେ। ଅନେକ ସମୟରେ ମୁଁ ଦେଖିଛି, ମୁଁ ବିଗତ ଦିନ ମାନଙ୍କରେ ଜଣେ ଭାଇଙ୍କୁ ଭେଟିଲି, ଆଉ ସେ ମତେ କହିଲେ, ଭାଇ ମୁଁ ବହୁତ ପ୍ରାର୍ଥନା କଲିଣି, ମୁଁ ଗତ 6 ମାସ ହେବ ପ୍ରାର୍ଥନା କରୁଛି, କିନ୍ତୁ ସେ ପ୍ରାର୍ଥନାର କିଛି ଉତ୍ତର ମୁଁ ଅଭିଯାଏ ପାଇପାରିଲି ନାହିଁ, ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ହଉନାହିଁ। ସେଇ ପ୍ରକାର ଅନେକ ଆପଣଙ୍କ ଭିତରେ ବି ଥିବେ, ଯେଉଁମାନେ ଅନେକ ବିଷୟରେ ପ୍ରାର୍ଥନା କରି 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 ମନରେ ଭାବିସାରିବେନି ଯେ ପ୍ରଭୁ ଆଉ ପ୍ରାର୍ଥନା ଶୁଣୁନାହାନ୍ତି। ସେ ସ୍ଥାନରେ ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଲାଜାର ବର୍ତ୍ତମାନ ଯୋଉ ପୀଡାରେ ପୀଡିତ ଅଛି, ତାହା ମୃତ୍ୟୁ ଜନକ ନୁହେଁ, କିନ୍ତୁ କିଛି କାଳ ଉତ୍ତାରେ ଆମେ ଦେଖୁଛୁ କଣ, ଲାଜାର କବରରେ ଯୀଶୁ ଭୁଲ କହିଦେଲେ, ଯେ ଏଇ ଖବର ନେଇକି ମାର୍ଥା ମରିୟମଙ୍କୁ ଦେଇଥିବ ଯେ ଗୁରୁ କହିଲେ ତୋ ଭାଇର ଏଇ ଯୋଉ ପୀଡା ଅଛି ଆଉ ମୃତ୍ୟୁ ଜନକ ନୁହଁ, ସେମାନେ ବି କନଫ୍ୟୁଜ ହେଇଯାଇଥିଲେ, ଆରେ ଗୁରୁ ବୋଧେ ଭୁଲ କହିଦେଲେ, ଗୁରୁ ବୋଧେ ଟିକେ ଜାଣିପାଇଲେନି, ଗୁରୁଙ୍କର ବୋଧେ ଆଉ ଈଶ୍ୱରଙ୍କ ସହିତ ଲିଙ୍କ ନାହିଁ, ତେଣୁକରି ଭୁଲ ପ୍ରଫେସି ଗୁଡା କହିଦେଲେ। ମୋର ପ୍ରିୟ ଗଣ, ଈଶ୍ୱର ତ୍ରୁଟି କରନ୍ତି ନାହିଁ,
ଅନେକ ଲୋକମାନେ ମତେ ପ୍ରଶ୍ନ ପଚାରନ୍ତି ଯେ ଭାଇ ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି କିନ୍ତୁ ମୋ ଜୀବନରୁ ସମସ୍ୟା ଶେଷ ହଉନାହିଁ, ମୁଁ କଣ କରିବି? ମୁଁ ସବୁବେଳେ ଉତ୍ତର ଦିଏ ଆହୁରି ବେଶୀ ପ୍ରାର୍ଥନା କରନ୍ତୁ, କାରଣ ଈଶ୍ୱର ଜାଣିଛନ୍ତି କୋଉ ସମୟରେ ଆପଣଙ୍କୁ ସେ ପରିତ୍ରାଣ କରିବେ। କାରଣ ଆମେ ମାନେ ଯେତେ ଲୋକ ଏଇ ଜଗତରେ ଅଛୁ, ଆମେ ଯେତେ ଲୋକ ଯୀଶୁଙ୍କୁ ଜାଣିଛୁ, ଆମେ ଜ୍ୟୋତି ସ୍ୱରୂପ। ପୁଣି ଯୋଉ ଲୋକମାନେ ଅନ୍ଧକାରରେ ଅଛନ୍ତି ସେମାନେ ଆପଣଙ୍କୁ ଆଉ ମତେ ଦେଖୁଅଛନ୍ତି, ଆଉ ସେମାନେ ଦେଖୁ ଦେଖୁ ଜାଣିବେ ଯେ ଏହି ଯୋଉ ଭାଇମାନେ କି ଏହି ଯୋଉ ଭଉଣୀମାନେ ସେମାନେ ଯୀଶୁଙ୍କର ସେବା କରନ୍ତି, ଯୀଶୁଙ୍କର ଉପାସନା କରନ୍ତି। ଦେଖ ସମୁଦାୟ ପୃଥିବୀଟା ଓଲଟି ଗଲାଣି, କିନ୍ତୁ ତାଙ୍କ ପ୍ରଭୁ ତାଙ୍କ ଲୋକମାନଙ୍କୁ ପରିତ୍ୟାଗ କରିନାହାନ୍ତି। ମୋର ପ୍ରିୟଗଣ, ଧୈର୍ଯ୍ୟ ଧରିବା ଶିଖନ୍ତୁ। ଯଦି ଆମମାନେ ଖଜୁରୀ ରବିବାର ପାଳନ କରୁଛୁ ବା ଖଜୁରୀ ରବିବାରକୁ ଛାଡ଼ନ୍ତୁ, ଯଦି ଆମମାନେ କହୁଅଛୁ ଯେ ମୁଁ ଯୀଶୁଙ୍କୁ ଜାଣେ ଆଉ ଯୀଶୁଙ୍କ ଦ୍ୱାରା ମୁଁ ପରିଚିତ ହେଉଅଛି, ତେବେ ଧୈର୍ଯ୍ୟ ଧରିବା ଶିଖନ୍ତୁ। ଧୈର୍ଯ୍ୟ ବିଶ୍ୱାସରୁ ଉତ୍ପନ୍ନ। ଯେଉଁମାନଙ୍କର ଅନ୍ତଃକରଣରେ ବିଶ୍ୱାସ ଅଛି ସେମାନେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଅପେକ୍ଷା କରିବେ, ଆଉ ଯେଉଁମାନେ ପ୍ରଭୁଙ୍କର ଅପେକ୍ଷା କରିବେ ସେମାନେ ଦିନ ପ୍ରତିଦିନ ନୂଆ ନୂଆ ବଳ ପାଇବେ। ସେମାନଙ୍କର ବଳର ଅଭାବ ହେବନି, ସେମାନଙ୍କ ଜୀବନରେ ମିରାକେଲ୍ସ ର ଅଭାବ ହେବନି, ସେମାନଙ୍କ ଜୀବନରେ ସାହାଯ୍ୟର ଅଭାବ ହେବ ନାହିଁ। ଯେସାୟା ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଲେଖାଯାଏ 48 ଅଧ୍ୟାୟରେ, ଆପଣମାନେ ପଢିପାରିବେ, 8 ଅଧ୍ୟାୟ 9 ଅଧ୍ୟାୟ 8 ପଦ ଆଉ 9 ପଦରେ ପରମେଶ୍ୱର କୁହନ୍ତି ଆଉ ପୁରାତନ ବିଷୟକୁ ସ୍ମରଣ କରନି। କାହିଁକି ସ୍ମରଣ କରନି? କାରଣ ମୁଁ କିଛି ନୂଆ କରିବାକୁ ଯାଉଛି। କଣ ନୂଆ କରିବାକୁ ଯାଉଛି? ନା ଯେଉଁ ସ୍ଥାନରେ ପ୍ରାନ୍ତର ଅଛି, ଯେଉଁ ସ୍ଥାନରେ ନଦୀ ବି ନାହିଁ, ମୁଁ ସେ ସ୍ଥାନରୁ ତୁମମାନଙ୍କ ନିମନ୍ତେ ଜଳସ୍ରୋତ ଆଣିବାକୁ ଯାଉଅଛି। ମୁଁ ସେଥିପାଇଁ ସବୁବେଳେ କହେ, ମୋର ପ୍ରିୟ କଣ, ନିଜକୁ ଦେଖନ୍ତୁ ନାହିଁ, ନିଜର ସାମର୍ଥ୍ୟକୁ ଦେଖନ୍ତୁ ନାହିଁ, ନିଜ ପାଖରେ କଣ ଅଛି ତାକୁ ଦେଖନ୍ତୁ ନାହିଁ, କିନ୍ତୁ ଯେଉଁ ପରମେଶ୍ୱରଙ୍କୁ ଆପଣ ମୁଁ ଜାଣିଛୁ, ଯେଉଁ ପରମେଶ୍ୱରର ଉପାସନା ଆମେ ମାନେ କରୁଅଛୁ, ତାହାଙ୍କ ପ୍ରତି ଆମମାନଙ୍କ ଦୃଷ୍ଟି ଥାଉ, ତାହାଙ୍କ ପ୍ରତିଜ୍ଞା ଗୁଡିକ ପ୍ରତି ଆମମାନଙ୍କ ଦୃଷ୍ଟି ଥାଉ। ସେ ଯାହା କହିଅଛନ୍ତି ସେ ତାହା କରିପାରନ୍ତି, ଏହା ବିଶ୍ୱାସ କରିବା ଆମମାନଙ୍କର ଆବଶ୍ୟକ ଅଛି। ଲାଜାରର ଘରକୁ ଖବର ପଠାଇଗଲା, ଲେଖାଯାଏ ଜହନ 11 ଅଧ୍ୟାୟର 6 ପଦରୁ ମୁଁ ପଢୁଅଛି, ଅତଏବ ସେ ପୀଡିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ଆଉ 2 ଦିନ ରହିଗଲେ। ଯୀଶୁଙ୍କୁ ଖବର ପଠାଗଲେ, ଯୀଶୁ ଆସନ୍ତୁ, ଯୀଶୁ କିନ୍ତୁ ରହିଗଲେ। କାହିଁକି? କାରଣ ଯୀଶୁ ଜାଣିଛନ୍ତି କଣ ହବାକୁ ଯାଉଛି। ଅନେକ ସମୟରେ ଆମମାନେ ଏଇ ପ୍ରକାର ଭାବିଥାଉ, ମୁଁ ପ୍ରାର୍ଥନା କରୁଛି ଉତ୍ତର ଆସୁନି, ପ୍ରଭୁ ଜାଣିଛନ୍ତି, ସେ ଅପେକ୍ଷା କରିଛନ୍ତି। କାହିଁକି? ନା ଯେ ପ୍ରକାର ଆପଣମାନଙ୍କ ଜୀବନରେ, ମୋ ଜୀବନରେ ଆମମାନଙ୍କ ଦ୍ୱାରା ଈଶ୍ୱରଙ୍କ ନାମ ପବିତ୍ର ବୋଲି ମାନ୍ୟ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହାରିଲେ ଆଉ ସେ ଆପଣ ଶିଷ୍ୟମାନଙ୍କୁ କହିଲେ, ସେ 11 ଅଧ୍ୟାୟର 15 ପଦରେ ଲେଖାଯାଏ, 12 ପଦରୁ ମୁଁ ପଢୁଛି, 11 ପଦରୁ ସେଇ ସମସ୍ତ କହିଲା ଉତ୍ତାରେ ସେମାନଙ୍କୁ ଆହୁରି କହିଲେ, ଆମମାନଙ୍କ ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି, କିନ୍ତୁ ତାଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ମୁଁ ଯାଉଅଛି। ସେଥିରେ ଶିଷ୍ୟମାନେ ତାହାଙ୍କୁ କହିଲେ, ଯଦି ସେ ନିଦ୍ରା ଯାଇଅଛନ୍ତି ତେବେ ସେ ସୁସ୍ଥ ହେବେ। ଯୀଶୁ ତାଙ୍କର ଅର୍ଥାତ୍ ଲାଜାରଙ୍କର ମୃତ୍ୟୁ ବିଷୟରେ କହିଲେ, କିନ୍ତୁ ସେ ନିଦ୍ରାରେ ଶୋଇପଡ଼ିବା ବିଷୟରେ କହିଲେ ବୋଲି ସେମାନେ ମନେ କଲେ। ଅତଏବ ଯୀଶୁ ସେତେବେଳେ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଅଛନ୍ତି, ଆଉ ମୁଁ ଯେ ସେ ସ୍ଥାନରେ ନଥିଲି ଏଥିସକାଶେ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମେମାନେ ବିଶ୍ୱାସ କରିବ, କିନ୍ତୁ ଚାଲ ଆମ୍ଭେମାନେ ତାଙ୍କ ନିକଟକୁ ଯିବା। ଏଇ ପଦଟି ଖାସ କରି ଯୋହନ 11 ଅଧ୍ୟାୟର 15 ପଦ ମୋର ବହୁତ ଫେଭରାଇଟ୍, ପର୍ସନାଲ ଫେଭରାଇଟ୍। ଏଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଲାଜାର ମରିବା ସମୟରେ ମୁଁ ଯେ ସେଠି ନଥିଲି ସେଥିପାଇଁ ମୁଁ ତୁମ ପାଇଁ ବହୁତ ଆନନ୍ଦ କରୁଅଛି। କାହିଁକି? ନା ତୁମେମାନେ ଦେଖିବ ଯେ ଲାଜାର ଦୁର୍ବଳ ଥିଲା ଆଉ ପରମେଶ୍ୱରଙ୍କ ସାମର୍ଥ୍ୟ ତାକୁ ସ୍ୱାଧୀନ କଲା। ତୁମେମାନେ ଦେଖିବ ଲାଜାର ଦୁର୍ବଳ ଥିଲା, ଅସୁସ୍ଥ ଥିଲା, ପୀଡିତ ଥିଲା, ସେ କବରରେ ଥିଲା, ଆଉ ପରମେଶ୍ୱର ପ୍ରଭୁ ତାହାକୁ ଆପଣା ସାମର୍ଥ୍ୟରେ ଉଠାଇଲେ, ଏବଂ ଏହା ଦେଖୁ ଦେଖୁ ତୁମମାନଙ୍କର ବିଶ୍ୱାସ ବଢିଛି। ମୋର ପ୍ରିୟଗଣ, ଦୁର୍ବଳତା ନିମନ୍ତେ କି ଅତିଶୟ ରୋଦନ କରିବାର ଆବଶ୍ୟକତା ଅଛି? ପରମେଶ୍ୱର ପ୍ରଭୁ କୁହନ୍ତି, ଆମ ନାମ ହିଁ ଯଥେଷ୍ଟ ଅଟେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜାର ନଗରୀକୁ ଆସି ପହଞ୍ଚେ, ସେ ସ୍ଥାନରେ ଜେରୁସାଲମରୁ ଅନେକ ଲୋକମାନେ ମାର୍ଥା ଓ ମରିୟମଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ।
गुरु आसिले बोली सुना गला से सर्वप्रथमे मार्था दौड़ी आसिले जीशु को भेटिबा पाए आ जीशु को पाखु से दौड़ी आसी से कहउछंती जोहन लिखित सुसमाचार तर 11 अध्याय 21 पद 22 पद एवं 27 पद रे लेखा जेता हम आपन मान निमित्त पाठ करूछ मार्था जीशु को कहिले प्रभु जदि आपन एठारे उपस्थित होई थांते ताहाले मोर भाई केबे मरि न थांता 22 पद रे लेखा जाए किंतु आपण ईश्वर को जहां किसी मागिबे ईश्वर जे तहा आपण को देबे एहा एबे सुधा मु विश्वास करूअछि 27 पद रे लेखा जाए से तहां को कहिले हे प्रभु जहांकर जगत को आगमन करिवार थिला आपण जे ईश्वर को पुत्र से ख्रीष्ट एहा मोर विश्वास किंतु जते बळे प्रभु जीशु ख्रीष्ट जे से कबर पाखरे पहुंचुचंती आ से कहउछंती पत्थर को गड़ई दियो 39 पद रे लेखा जाए जीशु कहिले एही पत्थर घुंचाई दियो मात्र मृत व्यक्ति को भग्नी मार्था ताहांगु कहिले प्रभु से बासी गलानी कारण से 4 दिन हेलाणी मला अनेक मान मध्य ए प्रकार अछि जो मान को विश्वास एहा आ माने मुखरे कहतो प्रभु आमे जानिछु तमे प्रभु अट सब तमे करि पर कि जेतले प्रभु कहंती हो विश्वास कर जिते प्रभु को भी कहते ना ना प्रभु आउ विश्वास करी हौनी संभव नुह विश्वास करवा मार्था भी कहले प्रभु मु विश्वास करुच्ची जहाँ प्रार्थना करें प्रभु करेंगे कि मो भाई 4 दिन है कबर रे अच्छी से आउ थे बचीब आउ थे फेरी आसब यहाँ मुझे विश्वास कर पार ना कौन खजूरी रविवार मूल विषय हूँ जो सब विषय आपण दुर्बल अच्छु परमेश्वर से सब विषय गौरव को प्रकाश करने इच्छा करते जो माने विश्वास कर पारती से माने धन्य से दिन से स्थान रे केवल मार्था मरियम जीशु आउ तांको शिष्य माने नथिले मात्र मु आरंभ रु कहले जेरुसलम रु आसीथिबा अनेक लोक माने से स्थान रे आउ जेते बळे प्रभु जीशु ख्रीष्ट कहिले जे से पत्थर टिकु गड़े दियो आउ से लाजार को डाको पकेले लेखा जाए 43 पद रे से एहा कही मु 42 रु पढुची से प्रार्थना करी प्रभु जीशु ख्रीष्ट कहउछन तुमे जे सर्वदा मोर प्रार्थना सुनिथा एहा मु जानिथिलि किंतु जो लोक समूह चतुर्दिग रे ठिया होई तुम्हें मत प्रेरण करपरी विश्वास करेंगे एथिपाई से मानक हेतु मुहली से एहा कही उच्च स्वर से डाकिले लाजार बाहरी आस आउे लाजार बाहरी आस बाइबल प्रमाण दिए ए पर्यंत कि 4 दिन मृत व्यक्ति को प्रभु जीशु ख्रीष्ट उठाई न लोक मैंने के शुणी नथिले 4 दिन हम जन मरी जाइ थिबो आउ से कबर भितर बाहरी होई आसी लोक मैंने लाजार को देखिले 4 दिन मृत बाहर होई आसी 11 अध्याय 45 पद रे लेखा जाए अतएव जिहुदी मानक मध्य अनेक अर्थात जो मैंने मरियम को निकट को आसीथिले ओ जीशुंक कर्म देखिथिले से माने ताहांक ठारे विश्वास करे Praise the Lord. से दिन लाजार पाई लाजार जीवन रे ईश्वर सामर्थ्य को देखी जिहुदी लोक माने जो माने किछि काल आगुरु जीशु को पत्थर पकई मारिबा को चेष्टा करथले से माने प्रभु जीशु ख्रीष्ट गठरे विश्वास करले खजूरी रविवार पालन करबा को जाउछु हम माने गिरजाघर को जीवा अनेक स्थान सका हाथ में खजूरी बाहुंगा धरी आम बजार बुले था हसाना हालेलुया गीत गाई था थर ता पूर्व गोटे थर निज को पचारि दिं मो मो द्वारा कौन प्रभु जीशु ख्रीष्ट प्रचारित तो होती कि गोटे दिन जीशुपी ढा हूं ना आप जो जीवन बचुचु ए समुदाय जीवन जीशुंकर अटे जीशुं गौरव पाई बचुच लाजार कबर रु बाहरी आस लोक मैंने देखिले आई लाजार पाई से जीशु को विश्वास कले आीशु को विश्वास करी से माने आहुरी अधिक लोक मान निकट कह लगे जे आम जाइलु गोटे कबर दवापाई मार्था मरियम भाई लाजार मरी जाइए कबर दवापाई आसलु
କିନ୍ତୁ ଯାହାକୁ ଆମେ ଯିହୁଦୀୟ ଲୋକମାନେ ସବୁଠୁ ବେଶୀ ଘୃଣା କରୁ ସେ ଯୀଶୁ, ସେ ତାକୁ 4 ଦିନର ମଢାକୁ ବାହାର କରି ନେଇ ଆସିଲେ। ଏବେ ଆମେ ସେ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ। ମୋର ପ୍ରିୟ କଣ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟରେ 1 ପଦରୁ ମୁଁ ପଢୁଅଛି, ଟିକେ ଶୁଣନ୍ତୁ କଣ ଲେଖା ହେଉଅଛି। ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ, ଯେଉଁ ଲାଜାରକୁ ସେ ମୃତମାନଙ୍କ ମଧ୍ୟରେ ଉଠାଇଥିଲେ ସେ ସ୍ଥାନରେ ଥିଲେ, ତେଣୁ ସେମାନେ ତାହାଙ୍କ ନିମନ୍ତେ ସେଇ ସ୍ଥାନରେ ଗୋଟିଏ ରାତ୍ରି ଭୋଜ ପ୍ରସ୍ତୁତ କଲେ। ଲାଜାର କବରରୁ ଉଠିଲା ପରେ ଯୀଶୁଙ୍କ ବିନା ଆଉ ନାହିଁ, ଯୀଶୁଙ୍କ ସାଙ୍ଗରେ ଅଛି। ଆପଣ ମାନଙ୍କ ଜୀବନରେ ମୋ ଜୀବନରେ ଆଶ୍ଚର୍ଯ୍ୟକର୍ମ ଗୁଡିକ ଘଟି ସାରିଲା ପରେ ଆମମାନେ କୋଉଠି ଅଛୁ? ଯୀଶୁଙ୍କ ସାଙ୍ଗରେ ନା ସବୁ ସମସ୍ୟା ସରିଗଲା, ତେବେ ଉଶ୍ୱାସ ପୁଣି ଜଗତରେ ମତି ଯାଇଅଛୁ? ଚିନ୍ତା କରିବାର ବିଷୟ। ତେଣୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟର 9 ପଦରେ, ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେ ଅର୍ଥାତ୍ ଯୀଶୁ ସେଠାରେ ଅଛନ୍ତି ବୋଲି ଜାଣି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରକୁ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ। କେବଳ ଯୀଶୁଙ୍କୁ ଆଜି ଆଉ ଭେଟିବାକୁ ଆସିନାହାନ୍ତି ଲୋକମାନେ, ଯୋଉ ଲାଜାର ଯୀଶୁଙ୍କ ସହିତ ଅଛନ୍ତି ସେ ଲାଜାରକୁ ଦେଖିବା ପାଇଁ ଲୋକମାନେ ଆସିଲେ। ଆରେ ଲାଜାରକୁ ପ୍ରଭୁ ମୃତମାନଙ୍କ ମଧ୍ୟରୁ ଉଠେଇଥିଲେ, ଚାଲ ଟିକେ ଦେଖିବା। ଆଉ ସେମାନେ ଯେ ଲାଜାରକୁ ଦେଖି ବିଶ୍ୱାସ କଲେ, ଆରେ ହଁ ରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜାରକୁ କବରରୁ ବାହାର କରି ଆଣିଛନ୍ତି, 4 ଦିନର ମଢା ବଞ୍ଚିଛି, ସେ ଖାଉଛି, ସେ ପିଉଛି, ସେ ଯୀଶୁଙ୍କ ସାଙ୍ଗରେ ଅଛି। ଏହା ଦେଖି ପ୍ରଧାନ ଯାଜକ ଫାରିସି ସାଧୁକୀ ମାନଙ୍କର ଅକଲ ଗୁଡ଼ୁମ ହେଇଗଲା, କାରଣ ସେମାନେ ଚାହୁଁନଥିଲେ ଯେ ଖ୍ରୀଷ୍ଟ ପ୍ରଚାରିତ ହୁଅନ୍ତୁ। ସେମାନେ କଣ ଯୋଜନା କଲେ, 10 ପଦରେ ଲେଖାଯାଏ, କିନ୍ତୁ ଲାଜାରକୁ ମଧ୍ୟ ବଦ୍ଧ କରିବା ନିମନ୍ତେ ପ୍ରଧାନ ଯାଜକ ମାନେ ମନ୍ତ୍ରଣା କଲେ। ଏଇଟା ମୋର ଆଉ ଗୋଟେ କାହିଁକି, ଯଦି ଆପଣମାନେ ଟିକେ ମାଥ୍ୟୁ ଲିଖିତ ସୁସମାଚାର ଦେଖିବେ ତାର 5 ଅଧ୍ୟାୟର 11 ପଦ ଲେଖାଯାଏ, ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି ଲୋକମାନେ, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଯଦି ଆଜି ଯୀଶୁଙ୍କ ପାଇଁ ମୁଁ ତାଡ଼ନା ପ୍ରାପ୍ତ ହେଉଅଛି, ତେବେ ମୁଁ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟରେ ମୋର ବହୁତ ପୁରସ୍କାର ଅଛି। ଆଉ ଜାଣିଛନ୍ତି ମୁଁ କେତେବେଳେ ଯୀଶୁଙ୍କ ପାଇଁ ତାଡ଼ନା ପ୍ରାପ୍ତ ହେବି, ଯେତେବେଳେ ମୋ ଜୀବନରେ ମୁଁ ଯୀଶୁଙ୍କର ଗୌରବକୁ ପ୍ରକାଶ କରୁଛି, ତେବେ ମୁଁ ମୋ ଜୀବନରେ ଯୀଶୁଙ୍କୁ ଧରି ରଖିଛି। ଆଉ ଯଦି ଆମମାନେ ଯୀଶୁଙ୍କୁ ଧରି ରଖି ନାହୁଁ, ତେବେ ଆମମାନେ କେବେ ବି ଭାବିବାନି ଯେ ହଁ ମୁଁ ଯୀଶୁଙ୍କ ପାଇଁ ତାଡ଼ିତ ହେଲି। ମିଛ କଥା, ଖ୍ରୀଷ୍ଟିଆନ ପାଇଁ ତାଡ଼ିତ ହେଲେ କିଛି ଫରକ ପଡିବନି ଈଶ୍ୱରଙ୍କୁ। ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଅନେକ ଏ ଦିନ ମାନଙ୍କରେ ଆମେ ଦେଖୁଛୁ ପର୍ସିକ୍ୟୁସନ ହଉଛି। ଏଇ ପର୍ସିକ୍ୟୁସନ ଆପଣ ଯେ ଖ୍ରୀଷ୍ଟିଆନ ସେଥିପାଇଁ କହୁନି, ଆପଣ ଯେ ଯୀଶୁଙ୍କ ଗୌରବ ଧାରଣ କରିଛନ୍ତି ସେଥିପାଇଁ ଏଇ ପର୍ସିକ୍ୟୁସନ ହଉଛି। ଆଉ ଯଦି ଆପଣମାନେ ଯୀଶୁଙ୍କ ନାମକୁ ଧରି ରଖିଥିବା ହେତୁ ପର୍ସିକ୍ୟୁଟେଡ୍ ହେଉଛନ୍ତି, ତାଡ଼ନା ପ୍ରାପ୍ତ ହେଉଛନ୍ତି, ତେବେ ଧନ୍ୟ, ଆପଣମାନେ ଆନନ୍ଦ କରନ୍ତୁ, କାରଣ ସ୍ୱର୍ଗ ରାଜ୍ୟରେ ପ୍ରଚୁର ପୁରସ୍କାର ଆପଣମାନଙ୍କୁ ରଖାଯାଇଛି। ସେଦିନ ଲାଜାରଙ୍କ ଜୀବନ ଦ୍ୱାରା ଯୀଶୁ ପ୍ରକାଶିତ ହେଲେ, ପ୍ରଚାରିତ ହେଲେ, ଆଉ ସେତେବେଳେ ଫାରୁସୀ ସାଧୁ କି ଯାଜକ ମାନେ କହିଲେ ଚାଲ ଆମେ ଲାଜାରକୁ ମାରିଦେବା, ନହେଲେ ଲାଜାର ପାଇଁ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ। ଆଜି ଖଜୁରୀ ରବିବାରରେ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ ଟିକେ ନିଜ ନାଁ ଧରି ମୋ ସାଙ୍ଗରେ କହିବେ କି, ମୋ ନାଁ ଅରୁଣ, ଆପଣଙ୍କ ନାଁ କଣ ମୁଁ ଜାଣେ ନାହିଁ, ଆପଣମାନେ ମୋ ସହିତ ନିଜ ନିଜ ନାଁ ଧରନ୍ତୁ। ମୁଁ ଅରୁଣ କହୁଅଛି ଯେ ମୁଁ ମୋ ଜୀବନରେ ଈଶ୍ୱରଙ୍କ ଗୌରବକୁ ଧାରଣ କରିବି, ପଛେ ମୋ ଜୀବନରେ ଯେତେ ତାଡ଼ନା ଆସୁ ମୁଁ ଭୟଗ୍ରସ୍ତ ହେବି ନାହିଁ, କାରଣ ମୁଁ ପ୍ରଭୁଙ୍କର, ଆଉ ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ମୋର ଏଇ ଜୀବନ, ଏଥି ନିମନ୍ତେ ପ୍ରଭୁ ମୋତେ ଅନ୍ଧକାରରୁ ମୃତ୍ୟୁ ମୁଖରୁ ଫେରାଇ ଆଣିଅଛ। ତାହେଲେ ଲେଖାଯାଏ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟର 12 ପଦରୁ ମୁଁ ପଢୁଅଛି,
तही आर दिन पर्व को आसीथिबा बहु संख्यक लोक जीशु जेरुसलम को आसुअछन्ति बोली सुनी खजूरी पाहुंगा घेनी ताहांको भेटिबा निमन्ते बाहरी गले ओ उच्च स्वरे कहिबाकु लागिले होसाना प्रभुंक नामरे जे आसुछन्ति से धन्य धन्य इस्राएल राजा। एइ स्थान लेखा जे होसाना आउ होसाना उपर दुई स्टार मार्क दिया जाइछि तार अर्थ तळे लेखा अछि जे परित्राण कर मंगल दियो जय प्रदान कर। कौन पाई कारण आम लाजार को देखिल तुम्हें लाजार को परित्राण कल लाजार जीवन में मंगल आनल लाजार को जय देल आमको भी दियो। खजूरी रविवार मूल विषय यहाँ मोर प्रिय गण के बुलेनि खजूरी रविवार मूल विषय जदि मु प्रभु अच्छी प्रभु गौरव मु धारण करश्चित भाव निश्चित भाव लोक मैंने मत देखु देखु जे प्रभु को कहे प्रभु तुम्हें से भाई को परित्राण कल से भाई जीवन में मंगल आनल से भाई जीवन में जय प्रदान देल से भाई को असुस्थत रू फेर आनल से भाई नानादि समस्या रू फेर आनल मत भी फेर आण मु भाई को देखु देखु आपण विश्वास कर विश्वास करूँ से दिन जो जे पापी आपण को मत देख मन परिवर्तन कर स्वर्ग राज्य केवल ता निमंत आनंद हम ना आपण को मोपाई मत आनंद हम कारण आम मैंने प्रभु जीशु परिचय पाइलु प्रभु जीशु शिष्यत् ग्रहण कलु प्रभु जीशु पश्चातगामी हेलु प्रभु जीशु गौरव मध्य बास कलु प्रभु जीशु वाक्य गुड़िक मध्य बास कलु ता देखु देखु अन्य लोक मैंने प्रभु जीशु ख्रीष्ट विश्वास कल। मोर प्रिय गण आहरी अनेक विषय अच्छी कहवाप खजूरी रविवार विषय कि स्थान में समय ना जदि प्रभु के सुजोग दिखती आप सहित मिलित हेले निश्चय कह कि मुझे गोटे विषय आपेष करी मोर प्रिय बंधुगण मोर प्रिय भाई मैने मोर प्रिय भौणी मैने आज खजूरी रविवार पालन करू करू मनस्थ करू जे आसंता वर्ष खजूरी रविवार को आसला बेले निश्चित भाव मोर साइट रे गोटे लोक बसी थी कि छिड़ा हे मत देखिकी प्रभु जीशु निकट को आसे मत देखिकी प्रभु परिचय पाई मो द्वारा जीशु निकट को फेरी आसी तेब जे बास्तव में ये खजूरी रविवार आपण मो जीवन में सफल हो पाए जदि कौन से अवस्था दुख से अच्छा दुख करतुनि प्रभु जानती से आपण को मत मुक्त कर प्रिय गण प्राणपण करू समस्त अवस्था आम मैंने केवल ताहां को गौरव करिबा एवं आम मान को द्वारा ताहां का नाम पवित्र बोली मानिया। प्रभु आप प्रत्येक जन को आशीर्वाद करी मंदतरु रक्षा करंतु। आसु आम प्रार्थना मंगलमय परमेश्वर प्रभु आम तुम नाम धन्यवाद करुछ कारण तुम्हें महान परमेश्वर तुम्हें आम मान को कृपा कल से तुम नाम गौरव प्रार्थना करुछ प्रभु आम प्रत्येक जन सहवर्ती ईश्वर हो जे प्रकार आम मैंने आपणार नाम धरी कही जे प्रभु मु तुम गौरव धारण करी एवं मो पे तुम नाम पवित्र बोली मान्य हेबो से प्रकार तुम आम मान को साहय कर आम मान को विश्वास उणा पड़ा को दियो नहीं मात्र प्रभु केवल तुमको गौरव देवाई आउ प्रभु अन्य मान निकट तुम उद्देश्य साक्षी हेपाई तुम आम मान को साहय कर दया कर आशीर्वाद जीशु नाम Praise the Lord.